ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଗୀତାର ଦିବ୍ୟ ଜ୍ଞାନ ଯୋଗର ଶ୍ଲୋକ ନମ୍ବର 9। ତ ଚାଲନ୍ତୁ ଆରମ୍ଭ କରିବା। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଏର ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ବୁଝିବା। ଜନ୍ମ ଉତ୍ପତ୍ତି, କର୍ମ କାର୍ଯ୍ୟ, ଚ ମଧ୍ୟ, ମେ ମୋର, ଦିବ୍ୟମ ଦିବ୍ୟ, ଏବଂ ଏହିପରି, ଚହ ଯେ, ବେତି ଜାଣେ, ତତ୍ତ୍ୱତଃ ଯଥାର୍ଥ ଭାବରେ, ତ୍ୟକ୍ତ୍ୱା ତ୍ୟାଗ କରେ, ଦେହମ୍ ଏହି ଶରୀର, ପୁନଃ ପୁନର୍ବାର, ଜନ୍ମ ଜନ୍ମ, ନ କଦାପି ନୁହଁ, ଏତି ପ୍ରାପ୍ତ ହୁଏ, ମାମ୍ ମୋତେ, ଏତି ପ୍ରାପ୍ତ ହୁଏ, ସହ ସେ, ଅର୍ଜୁନ ହେ ଅର୍ଜୁନ। ଏ ଶ୍ଲୋକର ମୋଟାମୋଟି ଭାବରେ ଅର୍ଥ ହେଉଛି, ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ଶାଶ୍ୱତ ଧାମ ପ୍ରାପ୍ତ ହୁଏ। ଏହାର ଭାବାର୍ଥକୁ ବୁଝିବା। ଭଗବାନ ଯେ ତାଙ୍କର ଦିବ୍ୟ ଧାମକୁ ଓହ୍ଲାଇ ଆସନ୍ତି, ଏହା ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଯେ ପରମ ପୁରୁଷ ଭଗବାନଙ୍କର ଆବିର୍ଭାବ ତତ୍ତ୍ୱ ବୁଝିପାରେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇପାରେ ଏବଂ ସେଥିପାଇଁ ସେ ଏହି ଜଡ଼ ଶରୀର ତ୍ୟାଗ କଲା ପରେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଫେରିଯାଏ। ଜୀବର ଭୌତିକ ବନ୍ଧନରୁ ଏ ପ୍ରକାର ମୁକ୍ତି କିଛି ସହଜ କଥା ନୁହେଁ। ନିରାକାରବାଦୀ ଓ ଯୋଗୀଗଣ ଅନେକ ଜନ୍ମ ବିତାଇ ଅନେକ କଷ୍ଟ ସହ୍ୟ କଲା ପରେ ମୁକ୍ତି ଲାଭ କରନ୍ତି। ତଥାପି ସେମାନେ ଯେଉଁ ମୁକ୍ତି ପାଆନ୍ତି, ଅର୍ଥାତ୍ ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଯେ ଲୀନ ହୁଅନ୍ତି, ତାହା ଆଂଶିକ ମୁକ୍ତ ଅଟେ। ପୁନଶ୍ଚ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ବିପଦ ମଧ୍ୟ ସେଥିରେ ଅଛି। କିନ୍ତୁ ଭକ୍ତ ହିଁ କେବଳ ଭଗବାନଙ୍କର ଶରୀର ଓ କର୍ମର ବିଶୁଦ୍ଧତା ବୁଝିପାରେ। ଏ ଭୌତିକ ଶରୀର ତ୍ୟାଗ କଲା ପରେ ଭଗବତ ଧାମରେ ପ୍ରବେଶ କରେ ଏବଂ ତାର ଆଉ ଏ ଭୌତିକ ଜଗତକୁ ଫେରିବାର ବିପଦ ନଥାଏ। ବ୍ରହ୍ମ ସଂହିତାରେ କୁହାଯାଇଛି, ଭଗବାନଙ୍କର ଅନେକ ରୂପ ଓ ଅବତାର। ଯଦିଓ ଭଗବାନଙ୍କର ଅନେକ ଦିବ୍ୟ ରୂପ ଅଛି, ତଥାପି ସେମାନେ ସମସ୍ତେ ଏକ ଏବଂ ଏହି ସେହି ପରମ ପୁରୁଷ ଭଗବାନ। ବିଶ୍ୱାସ ସହକାରେ ଏହାକୁ ବୁଝିବାକୁ ପଡ଼ିବ। ଅବଶ୍ୟ ଭୌତିକ ପଣ୍ଡିତ ଓ ଦାର୍ଶନିକ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ପରମପୁରୁଷ ଭଗବାନ ଏକ। ସେ ଅନେକ ଦିବ୍ୟ ରୂପରେ ତାଙ୍କର ଅନନ୍ୟ ଭକ୍ତମାନଙ୍କର ଶାଶ୍ୱତ ଭାବ ସମ୍ବନ୍ଧିତ ହୋଇଅଛନ୍ତି। ଏହି ବୈଦିକ ଉକ୍ତିଟି ଗୀତାର ଏହି ଶ୍ଲୋକର ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଯେ ଏହି ସତ୍ୟକୁ ବେଦବାଣୀ ରୂପେ ବିଶ୍ୱାସ କରି ଗ୍ରହଣ କରେ ଏବଂ ପରମପୁରୁଷ ଭଗବାନଙ୍କର ମୁଖ ନିଃସୃତ ବାଣୀ ରୂପେ ଗ୍ରହଣ କରେ ଏବଂ ଅଯଥା ମନନରେ ସମୟ ନଷ୍ଟ ନ କରେ, ସେ ମୁକ୍ତିର ସର୍ବୋଚ୍ଚ ସିଦ୍ଧହସ୍ତ ଲାଭ କରେ। କେବଳ ବ୍ୟକ୍ତି ଦୃଢ଼ ବିଶ୍ୱାସ ସହକାରେ ନିଃସନ୍ଦେହ ଚିତ୍ତରେ ଏହି ସତ୍ୟ ଗ୍ରହଣ କରିବା ଦ୍ୱାରା ମୁକ୍ତି ଲାଭ କରିପାରେ। ବୈଦିକ ବାକ୍ୟ ତତ୍ତ୍ୱମସି ହିଁ ବାସ୍ତବରେ ଏହିଠାରେ ପ୍ରଯୁଜ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ପରମେଶ୍ୱର ରୂପରେ ବୁଝିପାରେ କିମ୍ବା ଯେ ଭଗବାନଙ୍କୁ କୁହେ, ଆପଣ ହିଁ ସେହି ପରମବ୍ରହ୍ମ ପରମପୁରୁଷ ଭଗବାନ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଥାନ୍ତି ଏବଂ ଫଳତଃ ସେ ଭଗବାନଙ୍କ ଦିବ୍ୟଧାମରେ ପ୍ରବେଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଉପଯୁକ୍ତ ହୋଇଯାଏ ଏବଂ ସେ ନିଶ୍ଚିନ୍ତ ଭାବେ ଏହା ଲାଭ କରିବା, ଏଥିରେ କୌଣସି ସନ୍ଦେହ ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, କେବଳ ପରମପୁରୁଷ ଭଗବାନଙ୍କୁ ଜାଣିବା ଦ୍ୱାରା ହିଁ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଏ ଏବଂ ମୁକ୍ତିର ସର୍ବୋଚ୍ଚ ସ୍ତରରେ ଉପସ୍ଥିତ ହୋଇଥାଏ। ଏହା ଛଡ଼ା ଅନ୍ୟ ପନ୍ଥା ନାହିଁ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ପରମପୁରୁଷ ଭଗବାନ ହିସାବରେ ନ ଜାଣନ୍ତି, ସେ ନିଶ୍ଚିନ୍ତ ଭାବରେ ତମ ଗୁଣାଚ୍ଛନ୍ନ ହୋଇଛି ବୋଲି ବୁଝିବାକୁ ହେବ। ଫଳତଃ ସେ ମୁକ୍ତି ଲାଭ କରିପାରିବ ନାହିଁ। ମହୁ ବୋତଲରେ ବାହାରକୁ ଚାଟିବା ଯାହା, ଏ ପାର୍ଥିବ ପଣ୍ଡିତମାନଙ୍କର ବାଗାଡମ୍ବର ଦେଖାଇ ଭଗବତ ଗୀତାର ବ୍ୟାଖ୍ୟା କରିବା ସେଇଆ। ଏ ପ୍ରକାରର ପାର୍ଥିବ ପଣ୍ଡିତଗଣ ବା ଦାର୍ଶନିକଗଣ ଭୌତିକ ଜଗତରେ ଖୁବ୍ ବଡ଼ ବା ଖ୍ୟାତିସମ୍ପନ୍ନ ହୋଇପାରିଥାନ୍ତି, କିନ୍ତୁ ସେମାନେ ମୁକ୍ତିର ଅଧିକାରୀ ହୋଇପାରିବେ ନାହିଁ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ଭଗବାନଙ୍କର ଏ ଭକ୍ତର କୃପା ଲାଭ ନ କଲେ ମୁକ୍ତି ଲାଭ କରିପାରିବେ ନାହିଁ। ସେମାନଙ୍କୁ ଜଣେ ଭକ୍ତମାନଙ୍କ ଅହେତୁକ କୃପା ଲାଭ ନିମିତ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିକୁ ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡ଼ିବ ଏବଂ ଏହିପରି ଭାବରେ ସେ ଜୀବନର ପରମ ଗତି ଲାଭ କରିପାରିବେ। ଜୟ ଶ୍ରୀ ରାଧେ କୃଷ୍ଣ।